12 ତାରିଖ ଦିନ କୋଭିଡ୍ ଟେଷ୍ଟ କରାଇଥିଲି 6 ନମ୍ବର ହସ୍ପିଟାଲରେ। ମୋତେ ଆଜି 3ଟା ବେଳେ ମେସେଜ୍ ଆସିଲା, ମୁଁ ଆଉ ଦେଖିନି ନେଗେଟିଭ୍ ଆସିଛି ବୋଲି ମେସେଜ୍ ଆସିଛି, କିନ୍ତୁ ମୁଁ ଆଉ ଦେଖିନି। 4:24 ବେଳକୁ ସେ ଫୋନ୍ କରିଥିଲେ BMC ଅଫିସ୍ରୁ, ଗୋଟେ ଲେଡ଼ି କହିଲେକି ଆପଣଙ୍କର ପଜିଟିଭ୍ ଅଛି। ମୋ ଡାଟା ସବୁ ନେଲେ, ନେଲା ପରେ ମୁଁ ସେ ରଖିଦେଲେ ଆପଣଙ୍କର BMC ଗାଡ଼ି ଆସିବ, ଆମ୍ବୁଲାନ୍ସ, ଆଉ ଆପଣ ରେଡ଼ି ରୁହନ୍ତୁ, ଯିବେ କୋଭିଡ୍ ହସ୍ପିଟାଲ। ମୁଁ ଆମ ଘରେ ଭୟ କରି କନ୍ଦା କଟା ହେଇକି ଭାରି ଟେନସନ୍ରେ ଥିଲୁ। ତା'ପରେ ମୋର କାଇଁ ମନ ହେଲା ମୋବାଇଲ ଟିକେ ଚେକ୍ କରିବାକୁ, ମୋବାଇଲ ଚେକ୍ କଲି, ଚେକ୍ କଲାବେଳକୁ ମେସେଜ୍ ଆସିଛି ଆପଣଙ୍କର ନେଗେଟିଭ୍। ମୁଁ ତା'ପରେ କଲ୍ କଲି ସେ ମ୍ୟାଡ଼ାମ୍କୁ ଆଉ ଥରେ, କଲ୍ କଲି, ନେଗେଟିଭ୍ ମ୍ୟାଡ଼ାମ୍, ମୁଁ ନେଗେଟିଭ୍ ଅଛି, ଆପଣ କାଇଁ ପଜିଟିଭ୍ କହୁଛନ୍ତି? ହଁ, ସେ ମୋତେ କହିଲେ କି ଆପଣ ସେ ମେସେଜ୍ଟା ମୋତେ ଫରୱାର୍ଡ଼ କରନ୍ତୁ। ସେ ମୁଁ ତାଙ୍କୁ ଫରୱାର୍ଡ଼ କଲି, ଫରୱାର୍ଡ଼ କଲା ପରେ କ'ଣ ନା ଭେରିଫାଏ କଲେ, ଭେରିଫାଏ କରି ମୋତେ ସେ କହିଲେ କି ଆଉ ଏଇଟା ଭୁଲ ହେଇଯାଇଛି ଆଜ୍ଞା, ଆମର ଅଦର ଷ୍ଟାଫ୍ ଯୋଗୁଁ ଏଇଟା ଆପଣଙ୍କର କିଛି ପଜିଟିଭ୍ ନାହିଁ, ଏଇଟା ନେଗେଟିଭ୍, ଆଉ ଆପଣ କାହାକୁ ଜଣାନ୍ତୁନି, ଆଉ ଭୁଲ ହେଇଯାଇଛି ଆଉ, ଆମେ ତାକୁ ଭେରିଫାଏ କରିବୁ, ଆପଣ କିଛି ଟେନସନ୍ ନିଅନ୍ତୁ, ଗାଡ଼ି ଫାଡ଼ି କିଛି ଯିବନି। ମୁଁ ଆମ ମନ ପୁରା ଖରାପ, ଆମେ ଟେନସନ୍ରେ ଥିଲୁ। ମୁଁ ମୋର ସାର୍ଙ୍କୁ ଜଣାଇଲି ଏଇ କଥା, ସାର୍ ଏମିତି ପ୍ରପର୍ ଏମିତି କଥା ହେଇଛି। ତା'ପରେ ସେ ତାଙ୍କର ସେ ଲେଡ଼ିକୁ ଫୋନ୍ କଲେ, ଲେଡ଼ିକୁ ଫୋନ୍ କଲା ପରେ କଥାବାର୍ତ୍ତା କ'ଣ ହେଲେ, ତା'ପରେ ଏଗୁଡ଼ା କଥା ଆଜ୍ଞା, ଆଉ ତାଙ୍କ ସହିତ କଥାବାର୍ତ୍ତା କଲେ। ମୋର ଛୋଟ ଛୁଆ ଅଛନ୍ତି, ଏଇଭଳିଆ କାମ ଗୁଡ଼ାକ କଲେ ଆମେ କେତେ ଟେନସନ୍ରେ ଅଛୁ, ଏମିତି କ'ଣ କରିବା କଥା? ମୋର ତ ନେଗେଟିଭ୍ ବାହାରିଛି, ନେଗେଟିଭ୍ ବାହାରିଛି କିନ୍ତୁ ପଜିଟିଭ୍ ଅଛି ବୋଲି ଆମକୁ ହଇରାଣ କରୁଛନ୍ତି।